ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଡିପିସି କ'ଣ। ସାଧାରଣତଃ ଯେଉଁମାନେ ସିଭିଲ୍ ଇଞ୍ଜିନିୟର ବ୍ରାଞ୍ଚ କି ସେଇ ଇଣ୍ଡଷ୍ଟ୍ରିରୁ ହେଇଥିବେ, ସେମାନେ ବୁଝିପାରୁଥିବେ ଡିପିସି ମାନେ ଡ୍ୟାମ୍ ପ୍ରୁଫ୍ କୋର୍ସ ଆଉ ଡିପିସି କ'ଣ। ତଥାପି ମୁଁ ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଏକ୍ସପ୍ଲେନ୍ କରିବି, ସମସ୍ତେ ବୁଝିପାରିବେ ଆପଣମାନେ। ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଯେ ଘରେ ଡ୍ୟାମ୍ପନେସ୍ କାହିଁକି ହେଇଥାଏ, ଆମ ଘର ୱାଲ୍ରେ, ଆମର ବାଥରୁମ୍ ହଉ, କିଚେନ୍ ହଉ, ଡ୍ୟାମ୍ପନେସ୍ କାହିଁକି ହୋଇଥାଏ ଆଉ ଡ୍ୟାମ୍ପନେସ୍ ସହ ଡିପିସିର କ'ଣ ଲିଙ୍କ୍ ଥାଏ। ସେଥିପାଇଁ ଆଜି ଏଇ ଭିଡ଼ିଓଟି ମୁଁ ବନେଇଛି। ଏ ଭିଡ଼ିଓଟି ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ତ ଡିପିସି ମାନେ ଆପଣ ଜାଣି ନିଅନ୍ତୁ, ଡ୍ୟାମ୍ ପ୍ରୁଫ୍ କୋର୍ସ ତା ଫୁଲ୍ ଫର୍ମ। ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ଗୋଟେ ପ୍ଲଟ୍। ଏଇ ପ୍ଲଟ୍ରେ ଆପଣମାନେ ଦେଖିପାରୁଥିବେ ବ୍ରିକ୍ ୱାର୍କ ଉପରେ, ଆପଣ ନିଜେ ଦେଖନ୍ତୁ, ବ୍ରିକ୍ ୱାର୍କର ଉପରେ ଯେଉଁ ଆମର କଂକ୍ରିଟ୍ ୱାର୍କ ହେଇଛି, ତାକୁ ଜେନେରାଲି ଆମେ ଡିପିସି କହିଥାଉ। ଆକୁ ଦେବାର ରିଜିନ୍ ହେଲା, ଆମର ସଏଲ୍ରେ ଯାହା ବି ମଏଶ୍ଚର୍ କଣ୍ଟେଣ୍ଟ ଅଛି, ତାହା ଆମର ବ୍ରିକ୍ ଆବଜର୍ବ କରିନେଇଥାଏ ଆଉ ତାହା ଆମ ଘରର ୱାଲ୍ ମାନଙ୍କରେ ଆମକୁ ଡ୍ୟାମ୍ପନେସ୍ ଦେଖାଯାଇଥାଏ। ଯଦି ଆମେ ଡିପିସି ପ୍ରୋଭାଇଡ଼ କରିଥିବା, ତାହେଲେ ଆମ ବ୍ରିକ୍ସ ଯଦି ସେ ୱାଟର୍ ଆବଜର୍ବ ବି କରିନେଉଛି, ହେଲେ ଆମ ଡିପିସି ତାକୁ ଆମକୁ ଅଟକାଇଥାଏ, ଯାହାଫଳରେ ଆମର ଘରର ୱାଲ୍ ମାନଙ୍କରେ ଡ୍ୟାମ୍ପନେସ୍ ହୋଇନଥାଏ। ତ ଏଥିପାଇଁ ଆମକୁ ଡିପିସି ଦେବା ଦରକାର। କେତେକ ମିସ୍ତ୍ରୀମାନେ ଡିପିସି ଦେଇନାହାନ୍ତି କି କଣ୍ଟ୍ରାକ୍ଟର ମାନେ ଘର ଓନରକୁ ଠକିବା ପାଇଁ ସେମାନେ ଡିପିସି ଦେଇନଥାନ୍ତି। ତ ଆପଣ ସବୁବେଳେ ନଜର ରଖିବା ଉଚିତ, ଘରେ ଡିପିସି ପ୍ରୋଭାଇଡ଼ କରିବା ନିହାତି ଦରକାର। କାରଣ ଡିପିସି ପ୍ରୋଭାଇଡ଼ କଲେ ହିଁ ଆମ ଘରର ୱାଲ୍ ବହୁତ ସୁନ୍ଦର ଦେଖାଯିବ। ମୁଁ ଆଗ ସ୍ଲାଇଡ଼ରେ ମଧ୍ୟ କହିବି ଯେ ଆମେ ଡିପିସି ଦେଲେ ଘରର ୱାଲ୍ କିପରି ଦେଖାଯିବ ଆଉ ଯଦି ଆମେ ଡିପିସି ନ ଦେବା, ଘରର ୱାଲ୍ ଆମର କିପରି ଭାବରେ ଦେଖାଯାଏ। କାରଣ ଡିପିସିଟା ସବୁବେଳେ ଆମର ସଏଲ୍ର ଯେଉଁ ୱାଟର୍ କଣ୍ଟେଣ୍ଟ, ମଏଶ୍ଚର୍ ଥାଏ, ତାକୁ ଆମକୁ ଆବଜର୍ବ ରଖିଥାଏ ଡିପିସି। ତ ଆସନ୍ତୁ ଦେଖିନେବା ଆମେ ଡିପିସି ଦେଲେ ୱାଲ୍ କିପରି ଦେଖାଯାଏ। ଆପଣ ଦେଖିପାରୁଥିବେ, ଯଦି ଆମେ ଘରେ ଆମ ୱାଲ୍ରେ ଆମର ଫାଉଣ୍ଡେସନ୍ ବେଳେ ଆମେ ଡିପିସି ପ୍ରୋଭାଇଡ଼ କରିଥିବା, ତାହେଲେ ଆମ ୱାଲ୍ ପୁରା ଏପରି କ୍ଲିଅର୍ ଦେଖାଯିବ। ଆଉ ଯଦି ଆମେ ଆମର ଫାଉଣ୍ଡେସନ୍ ବେଳେ ହେଉ କି ଆମ ଯେତେବେଳେ ପ୍ଲିନ୍ଥ ୱାର୍କ ହେଉଛି, ଆମେ ଡିପିସି ନ ଦେଉଛେ, ତାହେଲେ ଆମର ଏଇଭଳି ଭାବରେ ଆମର ୱାଲ୍ରେ ଡ୍ୟାମ୍ପନେସ୍ ଆସିଯାଇଥାଏ, ଯାହାଫଳରେ ଆମକୁ ବହୁତ ପ୍ରକାର ରୋଗ ହୋଇଥାଏ। ଆମକୁ ସ୍ମେଲ୍, ବହୁତ ଖରାପ ସ୍ମେଲ୍ ଆସିଥାଏ, ଆମକୁ ଲେଜିନେସ୍ ଆସିଥାଏ, ଗୋଟେ ବହୁତ ଖରାପ ସ୍ମେଲ୍ ଆସିଥାଏ, ମାନେ ବହୁତ ଖରାପ ଲାଗିଥାଏ ଯେତେବେଳେ ଆମର ଘରେ ଡ୍ୟାମ୍ପନେସ୍ ଦେଖାଯାଏ। ହେଲେ ଆମେମାନେ ଜାଣିନଥାଉ, କାରଣ ଡିପିସି ନଦେଲେ ଏଇଆ ହିଁ ହୋଇଥାଏ। କାରଣ ଏ ଗ୍ରାଉଣ୍ଡ ଲେବୁଲ୍ରୁ ଆମ ୱାଟର୍କୁ ବ୍ରିକ୍ ଆମର ଆବଜର୍ବ କରିନେଇଥାଏ ଆଉ ଯାହାଫଳରେ ଆମର ଘରର ୱାଲ୍ରେ ଆମର ଏଇପରି ଭାବରେ ଡ୍ୟାମ୍ପନେସ୍ ଦେଖାଯାଇଥାଏ। ତ ଏଇ ରିଜିନ୍ ପାଇଁ ହିଁ ମୁଁ ସ୍ପେଶାଲି ଏଇ ଭିଡ଼ିଓଟି ବନେଇଥିଲି। ତ ଆପଣମାନେ ଦେଖନ୍ତୁ କିପରି ଡ୍ୟାମ୍ପନେସ୍ ଦେଖାଯାଏ। ଆଉ କିଛି ତଥ୍ୟ ମୁଁ ଆପଣଙ୍କୁ କହିଦେଉଛି। ବିଫୋର୍ ଡୁଇଂ ଡିପିସି, ଆମେ ଯେତେବେଳେ ଆମ ଘରେ ଡିପିସି ବନଉଛେ, ଡିପିସି ମାନେ କରୁଛେ, ତ ଡିପିସି କଲା ପୂର୍ବରୁ କିଛି ତଥ୍ୟ ଉପରେ ଆମର ନଜର ରଖିବା ଉଚିତ। ତ ସେଇ ତଥ୍ୟ ଉପରେ ମୁଁ ଆଜି ଆପଣଙ୍କୁ ଜଣେଇବି, ସେ ତଥ୍ୟ ଗୁଡ଼ିକ କ'ଣ ଆଉ ତାପରେ କିପରି କ'ଣ କେମିତି କାମ କରିବେ। ପ୍ରଥମ ହେଲା surface throw damp proof course clean and wet। ଯେତେବେଳେ ଆମେ ଡ୍ୟାମ୍ପ ପ୍ରୁଫ୍ କୋର୍ସ କରିବା, ଆମ ବ୍ରିକ୍ ଉପରେ ଆମେ ପାଣି ପକାଇ ତାକୁ କ୍ଲିନ୍ କରିବା ଦରକାର। ଏଇଟା ସର୍ବପ୍ରଥମ ଜିନିଷ। ସେକେଣ୍ଡ ଥିଙ୍ଗ, ଆମର ସିମେଣ୍ଟ କଂକ୍ରିଟ୍ ରେସିଓ ଯାହା ଦେବା, ତା 1:3 ହୋଇଥିବା ଦରକାର। ଏମିତି ନାହିଁ କି ଆମେ ମନ ଇଚ୍ଛା ଯେକୌଣସି ରେସିଓ ଦେଇଦେବା। ଆମେ 1:3 ରେସିଓରେ ସିମେଣ୍ଟ କଂକ୍ରିଟ୍ ରେସିଓ ଦେବା ଦରକାର। ଥାର୍ଡ଼ ଥିଙ୍ଗ ହେଲା, ଆମର ଯେଉଁ ଡିପିସି ଦେବା, ତା ମିନିମମ୍ ଥିକନେସ୍ 25 mm ହୋଇଥିବା ଦରକାର। ଆମେ ଯେଉଁ କଂକ୍ରିଟ୍ ସିମେଣ୍ଟ କଂକ୍ରିଟ୍ ରେସିଓ ଦେବା, ତା ଥିକନେସ୍ଟା ମିନିମମ୍ 25 mm ହୋଇଥିବା ଦରକାର। Fourth thing, after cement hardening, we apply water proofing coat। ଆମେ ଯେତେବେଳେ ସିମେଣ୍ଟ ଯେତେବେଳେ ଟିକେ ହାର୍ଡ଼ ହୋଇଯିବ, ଆମେ ତାପରେ ଆମେ ଅଲ୍ଟ୍ରାଟେକ୍ ହେଉ, ଯେକୌଣସି ବ୍ରାଣ୍ଡର ଆମର ୱାଟର୍ ପ୍ରୁଫ୍ ଗୋଟାଏ କୋଟ୍ ଦେବା ନିହାତି ଦରକାର, ଯାହାକି ବହୁତ ଆମେ ବହୁତ ଭଲ ହୋଇଥାଏ। ଡିପିସି ସହ ଯଦି ଆମେ ୱାଟର୍ ପ୍ରୁଫିଂ କୋଟ୍ ଦେଇଥିବା ଦରକାର। ତ ଆପଣମାନେ ଏଇଟା ବହୁତ ମନେ ରଖିବେ। ଆମ ଡିପିସି ପରେ ସିଙ୍ଗଲ୍ କୋଟ୍ ହେଉ ପଛେ, ଆପଣମାନେ ସବୁବେଳେ ଚେଷ୍ଟା କରିବେ ୱାଟର୍ ପ୍ରୁଫିଂ କୋଟ୍ ଗୋଟେ ଦେବା ପାଇଁ। ତେଣୁ ଆପଣ ମନପସନ୍ଦ ଯେକୌଣସି ବ୍ରାଣ୍ଡ, ଆପଣଙ୍କ ଘର ପାଖରେ ଯାହା ବି ଆଭେଲେବଲ୍ ଅଛି, ଆପଣ ସେଇମାନେ ଦେଇପାରିବେ। ଆଉ DPC should be minimum 15 centimeter above from ground level। ସବୁବେଳେ ମନେ ରଖିବା ଉଚିତ, ଆମେ ଯେଉଁ ଡିପିସି ପ୍ରୋଭାଇଡ଼ କରିବା, ତ ଆମ ଗ୍ରାଉଣ୍ଡ ଲେବଲ୍ଠୁ 15 ସେଣ୍ଟିମିଟର ଏବଭ୍ ହୋଇଥିବା ଦରକାର। ନହେଲେ ଆମ ଡିପିସି ଦେବାର କୌଣସି ବେନିଫିଟ୍ ଆମର ରହିବ ନାହିଁ। ତ ସବୁବେଳେ ଏ ଥିଙ୍ଗ ଆପଣ ମନେ ରଖିବା ଉଚିତ, ଯେତେବେଳେ ଆମେ ଡିପିସି କରୁଛେ। ଆଉ ଯଦି ଆପଣ ମିସ୍ତ୍ରୀ ଜାଣିନାହାନ୍ତି, ଆପଣ ମିସ୍ତ୍ରୀମାନଙ୍କୁ ଏସବୁ କଥା କହିବେ। କାରଣ ଆମେ ଘରେ ବହୁତ ପଇସା ଖର୍ଚ୍ଚ କରିଥାଉ, ତେଣୁକରି ଆମ ଘରଟା ବହୁତ ଭଲ ହେବା ଦରକାର। ଆସନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। ଦେଖନ୍ତୁ, ଡିପିସି ମୁଁ ଆପଣଙ୍କୁ କହିଲି, ଡିପିସିର କ'ଣ ଇମ୍ପୋର୍ଟାଣ୍ଟ। ତ ଆସନ୍ତୁ ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛି। DPC. DPC prevents the moisturizing of the walls from the ground. DPC ଆମ ଘରେ ଯେଉଁ ମଏଶ୍ଚରାଇଜିଂ, ଆମର ଯେଉଁ ସଏଲ୍ରେ ଯେଉଁ ମଏଶ୍ଚର କଣ୍ଟେଣ୍ଟ ଥାଏ, ତାକୁ ସେ ଆବଜର୍ବ କରିବାକୁ ଅଟକେଇଥାଏ, ଯାହାଫଳରେ ଆମ ଘରେ ଆଉ ଡ୍ୟାମ୍ପନେସ୍ ହୋଇପାରିନଥାଏ। ତ ଆପଣ ସବୁବେଳେ ମନେ ରଖିବା ଉଚିତ, ଡିପିସି ଆମ ଘରର ଡ୍ୟାମ୍ପନେସ୍କୁ ଅଟକାଇଥାଏ। ଆମ ବ୍ରିକ୍ ଯେଉଁ ପାଣି ଆବଜର୍ବ କରିନିଏ, ସଏଲ୍ ଭିତରେ ଯେଉଁ ଆମର ୱାଟର୍ କଣ୍ଟେଣ୍ଟ ଥାଏ, ତାକୁ ମଧ୍ୟ ଅଟକେଇଥାଏ। ତେଣୁକରି ଡିପିସିଟି ଆମ ଘରକୁ ମାନେ ଦେବା ହିଁ, ମାନେ ପ୍ରୋଭାଇଡ଼ କରିବା ହିଁ କରିବା। ସେକେଣ୍ଡ ଥିଙ୍ଗ, ଆମେ ଯେଉଁ ଘରେ ଡ୍ୟାମ୍ପନେସ୍ ହେଉଛି, ମୁଁ ଯେଉଁ କହୁଥିଲି, ଯାହାଫଳରେ ଆମକୁ ହାଇଜେନିକ୍ କଣ୍ଡିସନ୍ ବିଲ୍ଡିଂ, ଆମର ଡ୍ୟାମ୍ପନେସ୍ ହେବା ଦ୍ୱାରା ଆମ ୱାଲ୍ର ଷ୍ଟ୍ରେନ୍ଥ ମଧ୍ୟ କମିଯାଏ। ତେଣୁକରି ଡିପିସି ଦେଲେ ତ ଆମର ଘର ଡ୍ୟାମ୍ପନେସ୍ ବି ହେବାର ନାହିଁ, ଆମ ଘରର ଷ୍ଟ୍ରେନ୍ଥ ସେମିତି ରହିବ। ଯଦି ଆମେ ଡିପିସି ପ୍ରୋଭାଇଡ଼ ନ କରିବା, ତାହେଲେ ଡ୍ୟାମ୍ପନେସ୍ ହେବା ଦ୍ୱାରା ବହୁତ ସ୍ମେଲ୍ ହେବ, ଆମ ଘରର ଷ୍ଟ୍ରେନ୍ଥ ମଧ୍ୟ ବହୁତ କମିଯିବ। ଆଉ DPC should cover the full width walls. ଯଦି ଆମର ଘରର ୱାଲ୍ ଆମ 10 ଇଞ୍ଚ ହୋଇଥିବ, ଆମ 10 ଇଞ୍ଚ ୱିଡ଼୍ଥରେ ଆମେ ଡିପିସି ଦେବା ଦରକାର। ଯଦି ଆମ ଘରର ୱାଲ୍ ଆମେ 5 ଇଞ୍ଚ କରିଥିବା, ତାହେଲେ 5 ଇଞ୍ଚର ଡିପିସି ଦେବା ଦରକାର। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।